ନାନୀ କଣ କରୁଛ? କିଏ ଦେଖିବ ଏଇଟା? ତନ୍ଦୁରୀ ଚା? ହଁ ସେଠି ବନେଇଦିଅ। ସବୁବେଳେ ମୋବାଇଲ ଦେଖି କହିବୁ ଏଇଟା କର ସେଇଟା କର। ହଉ ପ୍ଲିଜ୍ ପ୍ଲିଜ୍ ଯା ଯା। ତୁ ଯା 5 ମିନିଟ୍ ବସେ ମୁଁ ତିଆରି କରିଦେବି ତୁ ପିଇବୁ। ନା ନା ଏବେ ସିଲେଇ କରୁଛୁ ବା। ନା ନା ଏବେ ହଉ ହଉ ତୁ ତାହେଲେ 2 ମିନିଟ୍ ମତେ ଟାଇମ୍ ଦେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବନେଇକି ହଉ ତାହେଲେ ରୂପାର ଢିଙ୍କି ସୁନାର ସବା ତୁ ମୋ ପାଇଁ ରାକ୍ଷୀ ପାଉଣା ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା ତୁ ବାଟ ହେଲେ ମୁଁ ତୋ ଠିକଣା ମାଟିରେ ତୋ ପାଦ ଲଗେଇ ଦେବିନି ବାନ୍ଧି ଦେବି ଫୁଲ ଦୋଳି କାଇଚ ମାଳି